ପାଖେଇ ଆସୁଛି ବିଘ୍ନ ବିନାଶକଙ୍କ ପୂଜା। ମାଟିର ଲେପ ଦେଇ କାରିଗର ହାତର ସ୍ପର୍ଶରେ ପ୍ରସ୍ତୁତ ହେଉଛି ଗଜାନନଙ୍କ ମୂର୍ତ୍ତି। ଛୋଟ ଗଣେଶଠାରୁ ଆରମ୍ଭ କରି ବଡ଼ ଗଣେଶ ପର୍ଯ୍ୟନ୍ତ ବିଭିନ୍ନ ଡିଜାଇନର ଗଣେଶ ପ୍ରସ୍ତୁତିରେ ବ୍ୟସ୍ତ କାରିଗର। ହାତରେ ଆଉ ଅଳ୍ପ ଦିନ ଥିବାରୁ କାରିଗରଙ୍କୁ ଫୁର୍ସତ ନାହିଁ। ଗୋଟିଏ କି ଦୁଇଟା ପରିବାର ନୁହେଁ, କଟକ କୁମ୍ଭାର ସାହିର ପ୍ରତିଟି ଘରେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ମୂର୍ତ୍ତିରେ ଏକ ମାଟିଆ ଦୋ ମାଟିଆ ସରିବା ପରେ ଏବେ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କାରିଗର। ସେପଟେ ରାସ୍ତାଘାଟ, ଆଲୋକୀକରଣ, ପାନୀୟ ଜଳ, ଜଳବନ୍ଦୀ, ଷ୍ଟ୍ରିଟ୍ ଲାଇଟ୍, ଅସ୍ଥାୟୀ ପୋଖରୀ, ଅନାପନା ଗଛକଟା ଉପରେ ସିଏମ୍ସି ଧ୍ୟାନ ଦେବ ବୋଲି କହିଛନ୍ତି ମେୟର। ହଁ, ଆଙ୍କର ସବୁ ସରିଲାଣି। ଇଏ ତ କେତେ ମକୁଟ ପିନ୍ଧିବେ, କେତେ ସେମିତି ବେଗର ମକୁଟରେ ମକୁଟ ପିନ୍ଧିଛନ୍ତି ରଙ୍ଗ ହେଇକିନି, ସେସବୁ ଯିବେ। ଏମିତି ବର୍ତ୍ତମାନ 25 ସୁଦ୍ଧା ସରିଯିବ, ମାଟି କାମ ସରିଯିବ। ହଁ, ତାପରେ ରଙ୍ଗ 10-12 ଦିନ ରଙ୍ଗ ଲାଗିବ। ସବୁ ସେଇ 17-18-15-16 ଆହୁରି ଭିତରେ ସରିଗଲାଣି। 10 ଭଳିଆ ମୂର୍ତ୍ତି ଦୋ ମାଟିଆ ସରିଗଲାଣି। ଅବିକା ଖାଲି ଗହଣା ଫହଣା ସାଜସୁଜା ଲାଗିକି ରଙ୍ଗ ହେବ। ଆଉ 3-4 ମୂର୍ତ୍ତି ଅର୍ଡ଼ର ଆସିଛି, ତାକୁ ବି ହେଉଛି, ପଟାଫଟା ଭଡ଼ା ହେଉଛି, ତାକୁ ବି ନଡ଼ାଫଡ଼ା ବନ୍ଧା ହେବ, ପୁଣି ହେବ 2 ଘଣ୍ଟା। ବାହାରୁ ଆସେ ଅର୍ଡ଼ର, ଆମେ ବି ବାହାରେ ଯାଇକି ବି ହାଇଦ୍ରାବାଦରେ କରୁ, ଏଠି ବି କରୁଛୁ। ଆଉ ଆମର ଫୋକସ୍ ରହୁଛି ରାସ୍ତାଘାଟ, ଆଲୋକୀକରଣ, ଗଛ କଟା, କେବୁଲ ତାର କ୍ଲିୟରାନ୍ସ, ଗାର୍ବେଜ୍ ମ୍ୟାନେଜମେଣ୍ଟ ଏବଂ ବିସର୍ଜନ ସ୍ଥଳୀ। ଦେବୀଗୁଡ଼ା ଗୋଟେ ବିସର୍ଜନ ଯେମିତି ଦଶହରା ପୂଜାରେ ହୁଏ, ଏଠି ଆମେ ପାଖାପାଖି 15-20 ଜାଗାରେ ଆମେ କରୁ ପୋଖରୀ, ମାନେ ଛୋଟ ଅସ୍ଥାୟୀ ପୋଖରୀ କରୁ, ତାକୁ ଦେଖିବୁ ତାଙ୍କର ମତାମତ କେତେ, ତାକୁ ଟିକେ ବଢ଼େଇ ବି ପାରିବୁ। ସେ ପୋଖରୀ ଯେଉଁଠି କରିବ ସେଠି ଆଲୋକୀକରଣ ଦରକାର ଅଛି, ତାର ଯିବା ଆସିବା ପାଇଁ ରାସ୍ତା ବି ଦରକାର ଅଛି, ଏ ସବୁ କଥି ବିଚାର କରିବା। କଟକରେ ଶାନ୍ତି ଶୃଙ୍ଖଳା ସହ ଗଣେଶ ପୂଜା ପାଳନକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୁଲିସ। ଗଣେଶ ପୂଜା ଶେଷ ହେବା ପରେ ମୂର୍ତ୍ତି ବିସର୍ଜନ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ 15, 22 ଓ 29 ତାରିଖରେ ସିଏମ୍ସି ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସାଉଣ୍ଡ ପାଇଁ କମିଶନରେଟ୍ ପୁଲିସ କରିଥିବା ଗାଇଡ୍ଲାଇନ୍ ଅନୁଯାୟୀ ସବୁ ପୂଜା କମିଟି, କ୍ଲବ ଓ ଅନୁଷ୍ଠାନ ପାଳନ କରିବେ। ବିକୃତ ମୂର୍ତ୍ତି ଉପରେ ବିଶେଷ ଧ୍ୟାନ ଦେବ ପୁଲିସ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। 15, 22, 23 ଏଇ 3 ଦିନ ବିସର୍ଜନ ହେବ ଆଜ୍ ପର୍ ଡାଇରେକ୍ସନ୍ ଅଫ୍ ଅନରେବୁଲ୍ ହାଇକୋର୍ଟ। ତେଣୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ ଏବଂ ବିସର୍ଜନ ହେବ ଆଉ ତା ନେଇକି ବିସ୍ତୃତ ଆମେ ଆଲୋଚନା କରୁଛୁ। ଆଉ କଟକ ହେଉଛି ଆମର ଭାଇଚାରାର ସହର, ତେଣୁ ସମସ୍ତଙ୍କ ସହଯୋଗରେ ଆମେ ଆଶା କରୁଛୁ ଯେ ଆମର ଯେଉଁ ବିସର୍ଜନ ଗଣେଶ ପୂଜାର ବିସର୍ଜନ କାର୍ଯ୍ୟକ୍ରମ ଏବଂ ପୂଜା ଉଭୟ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ। 3 ରବିବାରରେ ମେଢ଼ ଭସାଣି ବିସର୍ଜନ ହେବ। 3 ରବିବାର ଦେଖିଲା ବେଳକୁ ଶନିବାର ଏଥର ଗଣେଶ ପୂଜା, ରବିବାର ଦିନ ତା ପରଦିନ ଜଷ୍ଟ କେହି ବିସର୍ଜନ କରିବାକୁ ଏକମତ ହୋଇପାରୁନାହାନ୍ତି। ତେଣୁ ଆମେ 15, 22, 23 3 ରବିବାର ଅନୁରୋଧ କରିଛୁ ପ୍ରଶାସନକୁ ଏବଂ ସେମାନେ ମଧ୍ୟ ସହମତି ଦେଇଛନ୍ତି। 3 ରବିବାରରେ ଗଜାନନଙ୍କର ବିସର୍ଜନ ହେବ। 1000 ବର୍ଷର କଟକ ମହାନଗରର ପାର୍ବଣ ଋତୁର ତୁର୍ଜନାଦ ଆରମ୍ଭ ହୋଇଛି ଗଜାନନଙ୍କର ପୂଜା ଠାରୁ, ଏହା ନିଶ୍ଚିତ ସଫଳ ହେବ। ଚଳିତ ବର୍ଷ କଟକ ସହରରେ 1500ରୁ ଉର୍ଦ୍ଧ୍ୱ ଗଜାନନଙ୍କ ମୂର୍ତ୍ତି ପୂଜା ପାଇବେ। ଡିଜେ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯାଇଛି, କେବଳ 6 ବକ୍ସ ବଜାଇ ପାରିବେ। 65 ଡେସିବିଲ୍ ଉପରୁ ଶବ୍ଦ ଉପରେ କଟକଣା ଲାଗୁ କରାଯାଇଛି। ମଦମୁକ୍ତ ବିସର୍ଜନ ସହ ବିସର୍ଜନ ଦିନ ମଦ ଦୋକାନ ବନ୍ଦ ରଖିବା ପାଇଁ ପୁଲିସକୁ ପ୍ରସ୍ତାବ ଦେଇଛି କଟକ ପୂଜା କମିଟି ଓ ଶାନ୍ତି କମିଟି। କଟକରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।